ହାଲକା ଫୁଲକା ମନ ଦୁଃଖରେ ବସିଥିଲି ଘର ବାହାରେ। କାହିଁକି ନା ମୋ ମନଟା ବହୁତ ମାତ୍ରାରେ ଦୁଃଖରେ ଥିଲା। ଆଉ ସେ ଦୁଃଖ ସମ୍ଭାଳି ନ ପାରି ମୋ ଝିଅ କହିଲା, ମାମା ଲୋ କ'ଣ ହେଇଛି ତୋର? ହେଲେ ମୁଁ କହିଲି ନା ମୋର କିଛି ହେଇନାହିଁ, ଏ ବାତ୍ୟା ଆସୁଛି ନା, ସେଥିଲାଗି ମନଟା ମୋର ଭାରି ବହୁତ ଦୁଃଖ ଥିଲା। ହଉ ସେଇ ଦୁଃଖରେ ମୁଁ ଯାଏ ଟିକେ ଛାତ ଉପରେ ଟିକେ ବୁଲି ଆସେ। ବୁଲିକି ଆସି ଘରେ ପହଞ୍ଚି ତ ନାହିଁ, ଦେଖିଲା ଆସି ମୋ ସାଙ୍ଗମାନେ ଭିଡ଼ିଓ କଲ୍ରେ କଥା ହେବାରେ ବ୍ୟସ୍ତ। ଆଉ ମୁଁ ନିଜକୁ ସମ୍ଭାଳି ପାରିଲି କି ମୁଁ ବି ତାଙ୍କ ସହିତ ଜଏନ୍ ହେଇଗଲି। ଆମ ସାଙ୍ଗମାନେ କହୁଥିଲେ, ମାଲୋ ଗାୟତ୍ରୀ ତୁ କେତେ ପତଳା ହେଇଯାଉଛୁ। ଏଇ ପତଳା କଥା ଶୁଣିକି ନା ଆଉ ତା ପୁଅ ସମ୍ଭାଳି ନ ପାରି ତା ଚୁଟିକି ତ ଆଣିକି ତ ଧରିକି ବାଡ଼େଇଲା, କହିଲା କ'ଣ ପାଇଁ ଆଣ୍ଟି କହୁଛୁ ପତଳି। ଆଉ ସେ ମା ପୁଅଙ୍କର ଟଣାଟଣି ଦେଖି ମୋ ଝିଅକୁ ମାଇଲା ନିଦ ଯେ ସିଏ ଶୋଇଲା। ଆଉ ମୁଁ କୁ ଛାଡ଼େ, ମୁଁ ବି ଆସିକି ତା ବାହାନାରେ ଟିକେ ତା ପାଖରେ ଶୋଇପଇଲି। ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।